ମୁଁ ଜଷ୍ଟ ପୁରସ୍କାର ପାଇକି ଆସିଲି ଗୋଲ୍ଡ ମେଡ଼ାଲ ମାନେ ହାଇଏଷ୍ଟ ଅନର କିନ୍ତୁ ମୋର ଏଇ ଯେଉଁ ଲଙ୍ଗ ଜର୍ଣ୍ଣି ଭିତରେ ବହୁତ ପୁରସ୍କାର ପାଇଛି କିନ୍ତୁ ଆଜି ମୋତେ ସବୁଠୁ ଅତ୍ୟନ୍ତ ଆନନ୍ଦିତ ଦେଇଛି ଯେ ଦେଖନ୍ତୁ ପୁରସ୍କାର ପାଇକି ଫେରିଲା ପରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆଜି ଅର୍ଥରାଶି ଘୋଷଣା କରାଯାଇଛି ମୁଁ ଭାବୁଛି ଏଇଟା ଖାଲି ମୁଁ ନୁହଁ ଓଡ଼ିଶାର ପ୍ରତ୍ୟେକଟି କଳାକାରମାନଙ୍କ ପାଇଁ ଗୋଟିଏ ପ୍ରୋତ୍ସାହନ ହେବ ଯେ ପ୍ରଥମ ଥର ପାଇଁ ଯଦି ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ ଯେଉଁମାନେ ବି ଗୌରବ ଆଣୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଏନକରେଜ୍ ହେବ ଏବଂ ଯାହା ଅନରେବୁଲ ସିଏମ୍ ସାର୍ ଡିକ୍ଲାର କରିଛନ୍ତି ଯେ 2 ଲକ୍ଷ ଟଙ୍କା ଦିଆଯିବ ବୋଲି ଏଇଟା ପ୍ରତ୍ୟେକଟି କଳାକାରମାନଙ୍କୁ ଏନକରେଜ୍ ଏବଂ ମୁଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅନରେବୁଲ ମିନିଷ୍ଟର ଏବଂ ବିଭାଗ ତରଫରୁ ଏଇ ଯେଉଁ ଘୋଷଣା କରାଯାଇଛି ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ତା ସହିତ ଓଡ଼ିଆ କଳା ସଂସ୍କୃତିକୁ ଆହୁରି ଆଗକୁ ନେବା ପାଇଁ ମୁଁ ଚେଷ୍ଟା ଜାରି ରଖିବି ଦେଖନ୍ତୁ ମୋ ଜୀବନର ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ବିଦେଶ ମାଟିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାଲିରଥ ନିର୍ମାଣ କରିବା ଏବଂ ତା ସହିତ ଭକ୍ତ ବଳରାମ ଦାସଙ୍କୁ ନିର୍ମାଣ କରିବା ଏଇଟା ମୋ ଜୀବନର ଗୋଟେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ଯେତେଗୁଡ଼ିଏ ମୁଁ ଚାମ୍ପିଅନସିପ୍ ପାର୍ଟିସିପେଟ୍ କରିଥିଲି ଏଇଟା ଗୋଟେ ଐତିହାସିକ ମୋମେଣ୍ଟ କାହିଁକିନା ବାଲୁକା ଚିତ୍ରକଳା ସେଇଠୁ ଆରମ୍ଭ ହୋଇଥିଲା ଏବଂ ସେଥିପାଇଁ ମୁଁ ଓଡ଼ିଶାର ପ୍ରତ୍ୟେକଟି ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏହି ପୁରସ୍କାର ଜିତିପାରିଛି ଏବଂ ବିଶେଷ କରି ଅନରେବୁଲ ସିଏମ୍ ସାର୍ ଏବଂ ଅନରେବୁଲ ମିନିଷ୍ଟର ସାର୍ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ପୁଣି ମୋର କୃତଜ୍ଞତା ଜ୍ଞାପନ କରୁଛି ଏଇ ଯେଉଁ ଏନକରେଜ୍ କରିଛନ୍ତି ଆର୍ଟିଷ୍ଟକୁ ମୁଁ ଭାବୁଛି ଏଇଟା ଆଗାମୀ ପିଢ଼ିର ଆର୍ଟିଷ୍ଟମାନଙ୍କ ପାଇଁ ବହୁତ ବଢ଼ିଆ ହେବ କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ପୁରସ୍କାର ପାଇକି ଆସିଛି ସବୁବେଳେ ଗୋଟିଏ କେବଳ ଫୁଲତୋଡ଼ା ପାଇଛି ଏହା ଜୀବନର ମୋର ଏହି 100ରୁ ଉର୍ଦ୍ଧ ଚାମ୍ପିଅନସିପ୍ରେ ପାର୍ଟିସିପେଟ୍ କରିବାର ଏଇଟା ଆଜି ପ୍ରଥମ ଥର ସରକାରଙ୍କ ତରଫରୁ ଗୋଟେ ରେକଗ୍ନେସନ୍ କରାଯାଇଛି ନିଶ୍ଚିନ୍ତ ଭାବରେ ମୁଁ ସେଥିପାଇଁ ମାନେ କୌଣସି ମୁହୂର୍ତ୍ତକୁ ନ ଛାଡ଼ି ଇମିଡିଏଟଲି ପଳାଇ ଆସିଛି କାହିଁକିନା ମହାପ୍ରଭୁଙ୍କର ଗୋଟେ ସବୁଠୁ ବଡ଼ ଇଏ ହେଉଛି ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯାହାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ କାଲି ସେ ବାବଦରେ ମିଟିଂ ହେବ ଏବଂ ମୁଁ ସେଥିରେ ଯୋଗଦେବି ନିଶ୍ଚିତ ଭାବରେ ମୋ ପାଇଁ ଆଶୀର୍ବାଦ କାହିଁକିନା ମୁଁ ପ୍ରଥମରୁ ବିଗତ 1.5 ବର୍ଷ ହେଲାଣି କହି ଆସୁଥିଲି ଯେ ପ୍ରକୃତରେ ରତ୍ନଭଣ୍ଡାରର ଆବଶ୍ୟକ ଥିଲା ମରାମତି ଏବଂ ଯାହାକି ସରକାର ଯେଉଁ ମୋର ଯେଉଁ ବିଶ୍ୱାସ ଥିଲା ଯେ ଏ ସରକାର ନିଶ୍ଚିନ୍ତ ଭାବରେ କରିକି ଦେଖେଇବେ ଏବଂ ସେ ବିଶ୍ୱାସ ସଫଳ ହେବାକୁ ଯାଉଛି ଆମ ଓଡ଼ିଶାର ଫୁଲ ସମଗ୍ର ବିଶ୍ୱରେ ମହକ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ରଷିଆରେ ସ୍ୟାଣ୍ଡ ଆର୍ଟ କମ୍ପିଟିସନରେ ବିଶ୍ୱର ଗୋଲ୍ଡ ମେଡାଲ ଚାମ୍ପିଅନସିପ୍ ଜିତିକି ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ଯେଉଁ ଭାସ୍କର୍ଯ୍ୟ ଥିଲା ବାଲୁକା ସ୍ଥାପତ୍ୟ ଥିଲା ତାହା ପ୍ରଭୁ ଜଗନ୍ନାଥଙ୍କ ଆଧାରିତ ଥିଲା ନନ୍ଦିଘୋଷ ଆଧାରିତ ଥିଲା ଏବଂ ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ଯାତ୍ରା ମଧ୍ୟରେ ସେ ରୁଷିଆରେ ପୁରସ୍କୃତ ହେବା ଏ ଏକ କଳାତ୍ମକ ସଂଯୋଗ ଓଡ଼ିଆ ଅସ୍ମିତାର ପରିଚାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ତାଙ୍କୁ ପ୍ରଦାନ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ତାଙ୍କର କୁସୁମିତ ଭବିଷ୍ୟତ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି ଆଗାମୀ ଦିନରେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଆମକୁ ଆହୁରି ଗର୍ବ ଅନୁଭବ କରିବାର ମୁହୂର୍ତ୍ତ ଆଣିଦେବେ ବୋଲି ଆମେ ଆଶା ପ୍ରକଟ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ମହୋଦୟା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଏବଂ ମୋତେ ପୁରୀରେ ଲୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ରହି ମହାପ୍ରଭୁଙ୍କର ରୀତିନୀତି କେଉଁଭଳି ଭାବରେ ସୁରୁଖୁରୁରେ ସମ୍ପାଦିତ ହେବ ସେଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଲୀଳା ଏବଂ ଆମମାନଙ୍କର ନିଷ୍ଠାପର ଉଦ୍ୟମ ସମସ୍ତ ଭକ୍ତଗଣଙ୍କର ଭାବ ଭଲ ପାଇବାରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ଲୀଳାଦ୍ରୀ ବିଜେ ପର୍ଯ୍ୟନ୍ତ ସମ୍ପନ୍ନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।